ଭାରତର ରାଷ୍ଟ୍ରବାଦର ଯେନ୍ ସୁନାମି ଆସିଲା 71 ୱାର୍ ପରେ ପ୍ରାୟ 99ରେ ତ ଏକ୍ଜାକ୍ଟଲି ଗୋଟେ ସିଲଭର ଜୁବଲି ହେଇସାରିଥିଲା ନ କିନ୍ତୁ ଭାରତବର୍ଷରେ ଯେବ୍ରୁ ଭାରତ ସ୍ୱାଧୀନତା ପାଇଛେ ସବୁବେଳେ ୱାର୍ ଚାଲିଛେ ଆଉ ଡିକ୍ଲେୟର୍ଡ ୱାର୍ ଗୋଟେ ଆଉ ନେକ୍ସଟ ହେଲା ଆଜି ଦିନରେ କି ଆଜି ଦିନ ବେଲେ କି କାଲି ରାତିରେ ପ୍ରକ୍ସି ୱାର୍ ଚାଲିଛେ ନର୍ଥ ଇଷ୍ଟରେ ଆଗ ଥିଲା ଆଉ ଯେନ୍ ଜୋର୍ ହେଇକରି କାଶ୍ମୀର ଭ୍ୟାଲିରେ ତ ଗୋଟେ ପ୍ରକାର ଆଲର୍ଟନେସ୍ ଆଉ ୱାର୍ ପ୍ରିପେୟାର୍ଡନେସ୍ ସବୁ ସେମିତି କି ସେମିତି ଅଛେ କିନ୍ତୁ ଇ 7 ବରଷ ହେଲାନ ଇକ୍ୱିପମେଣ୍ଟ ଆଉ ସବୁଆଡ଼ୁ ବହୁତ ବଢ଼ିଆ ହେଇଛେ ପ୍ଲାନିଂ ତାପରେ ଆଜ୍ ଏ ଗୁଡ୍ ଷ୍ଟ୍ରଙ୍ଗ ଆର୍ମି ନେଭି ଏୟାରଫୋର୍ସ ଏସବୁ ଜିନିଷ ହେଇଛେ ଆଉ ବହୁତ ଷ୍ଟ୍ରଙ୍ଗର ଆମର ହେଇଯାଇଛେ ଡିଫେନ୍ସ ଫୋର୍ସ ତ ଏଛେନ୍ କାରଗିଲ ବେଲେ ବି ଆମେ ଠିକ୍ ଥିଲା ଆଉ ଏଛେନ୍ ଆହୁରି ଠିକ୍ କରି ଅଛୁଁ ଆହୁରି ଭଲ ଅବସ୍ଥାରେ ଅଛୁଁ ଏଛେନ୍ ପ୍ରାୟ ପ୍ରାୟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ବୁଲେଟ୍ ପ୍ରୁଫ୍ ହେଲମେଟ୍ ତାପରେ ଲେଟେଷ୍ଟ ୱେପନରି ଲେଟେଷ୍ଟ ଆଣ୍ଟି ଆଇଡ଼ି ଭେହିକଲ୍ ସବୁଗୁଡ଼ାକ ଆସିଲା ନା ଆଉ ଠିକ୍ ଚାଲିଛେ କାଁ କରିକି ଆମର ଚ୍ୟାଲେଞ୍ଜେସ୍ ରହିଯାଇଛେ ନର୍ଥରେ ଯେନ୍ଟାକି ଆପଣ ସବୁଦିନ ଦେଖୁଛନ୍ 2-3 କିଲିଂସ ତାଙ୍କର ଆଡ଼କେ ହେଉଛେ ଆଉ ଆମର ବି ସାହାଦତ ମଝି ମଝିରେ ହେଉଛେ ଆଉ ସବୁ ଜାଁବାଜ ଅଛନ୍ ଯେନ୍ତାକେ ସେନ୍ତା ଜୋ ସେନ୍ତେଇ ଅଛେ କିଛି ଡାଉନ୍ ନାଇଁ ହେ କାରଗିଲ ଗୋଟେ ହଠାତ୍ ଗୋଟେ ସରପ୍ରାଇଜିଂ ସେପର୍ଡ଼ସ୍ ମାନେ ବୋଲୁଥିଲେ ସେପର୍ଡ଼ସ୍ ମାନେ ଆସିକରି ଇନଫର୍ମ କଲେ କି ସେମାନେ ଇନକ୍ଲୁଡ଼ିଂ କରବାକେ ଚାହୁଁଛନ୍ ଇନକ୍ଲୁଡ଼ିଂ କରିକିରି ଯେନ୍ ଯେନ୍ ପୋଷ୍ଟ ମାନେ ନ୍ୟୁଟ୍ରାଲ ଥିଲା ସେ ସଙ୍ଗଡ଼ ବୋଲସନ୍ ଯେନ ସିମେଣ୍ଟ ଆଉ ବାଲି ଇସ୍ତେମାଲ ନାଇଁ ହୁଏ ଖାଲି ପଥର ଉପରେ ପଥର ରଖି ଦିଆଯାଇସି ତାକେ ସେମାନେ ସଙ୍ଗଡ଼ ନାଇଁ କରିକିରି ତାକେ ପରମାନେଣ୍ଟ କରିଦେଇଥିଲେ ପରମାନେଣ୍ଟ କଲା ଉତରୁ ଇଣ୍ଡିଆନ୍ ଆର୍ମି ତାଙ୍କୁ ଖେଦଡ଼ବାର ଲାଗି ଯିବାର ଲାଗି ଇ ଅପରେସନ୍ଟା କଲା ଆଉ ସେମାନଙ୍କର ଫାଇଦା କାଣା ଥିଲା ସେମାନେ ହାଇଟ୍ରେ ଥିଲେ ଆଉ ଆମର ଡିମେରିଟ୍ କାଣା ଥିଲା ଆମେ ଲୋରେ ଥିଲା ତ ଆମର ଯେତେ ଏନିମି ଇନ୍ କଣ୍ଟାକ୍ଟ ବୋଲସୁଁ ଯେ ଦୁଶ୍ମନ ସାଙ୍ଗେ 1-to-1 କଣ୍ଟାକ୍ଟରେ ଅଛେ ସେ କଣ୍ଟାକ୍ଟ ଫୋର୍ସେସ୍କେ ନେଗୋସିଏଟ୍ କରବାକେ ପଡ଼ିଲା ହାଇଟ୍ ମାନଙ୍କୁ ଟାଇଗର ହିଲ୍ ତୋଦୋଲିଂ ଆଉ ତାଙ୍କ ନିକେ ଯାଇକରି କ୍ୟାପଚର କରବାକେ ପଡ଼ିଲା ଆଉ ଯେନ୍ଟା ଆର୍ଟିଲେରୀ 25 କିଲୋମିଟର 20 କିଲୋମିଟର 10 କିଲୋମିଟର ଥିସି ସେ ତାଙ୍କୁ ବରବାଦ କଲା ଆଉ ଇଭେନ୍ ଏୟାର ବି ଇସ୍ତେମାଲ ହେଇଛେ ଆଉ ଯେତେବେଳେ ତକ ଏୟାର ଇସ୍ତେମାଲ ହେଲା ସେତେବେଳେ ତକ ସେମାନେ ୱିଡ୍ରଲ୍ ଷ୍ଟାର୍ଟ କରିଦେଇଥିଲେ ନ ଆଜି ଦିନରେ ଷ୍ଟାର୍ଟ ହେଲା ଏପ୍ରିଲ ଏଣ୍ଡ ଆଡ଼େ ଆଉ ଆଜି ଦିନରେ ଖତମ ହେଲା ଇଟ୍ ୱାଜ୍ ସବୁ ୱାର୍ରୁ ବେଶୀ ହେଲା ବାକି ୱାର୍ ଗୁଡ଼ାକ 17 ଦିନର ଥିଲା ଏଇ ୱାର୍ଟା ପ୍ରାୟ 2 ମାସ ଖଣ୍ଡେ ଲାଗିଗଲା ପ୍ଲସ୍ ସେନାମାନଙ୍କୁ କାରଗିଲ ଦିବସରେ ଆଜି ଯେ ସେନାରେ ଅଛେ ମୁଁ ଯେନ୍ଟା ସବୁବେଳେ କହିସି ୟୁବା ଜିତା ତ ଦେଶ ଜିତା ତ 17 ବର୍ଷର ସେନା ଆମର ଯବାନ 15-5 ବରଷ 7 ବରଷ 8 ବରଷ ଆଗରୁ ତାର ମାର୍କ କଲେ ଖେଲିଥିସି ସେ 17 ବର୍ଷରେ ଟ୍ରେନିଂରେ ଯାଇସି 18 ବର୍ଷରେ ହିଜ୍ ଏ ଯବାନ ଆଉ 17 ବର୍ଷ କଲା ଉତରୁ 35 ବର୍ଷ ଫେର୍ ଘରକେ ୱାପିସ୍ ପଲେଇ ଆସି ତ କାଲି ବି 17 ବର୍ଷର ଯବାନ ଥିଲା କାରଗିଲ ବେଲେ ବି ଥିଲା ୟଙ୍ଗ ଅଫିସରମାନଙ୍କର ସାଙ୍ଗେ ଆଉ ଆଜି ବି ଅଛେ ତ ୟୁବା ଯଦି ବଢ଼ିଆ ଅଛେ ୟୁବା ଜିତା ତ ଦେଶ ଜିତା ହେଥିର୍ ଲାଗି ଗାଁ ଗାଁ ସେ ଘର ଘର ସେ ନାହିଁ ହେଲେ ବି ମହଲା ମହଲା ସେ ନିଶ୍ଚୟ ଆର୍ମିକେ ସମସ୍ତେ ଜଏନ୍ କରବାର କଥା ତାର ଦ୍ୱାରା କାଣା ହେବା ଆର୍ମି ସବୁବେଳେ ୟଙ୍ଗ ରହିବା ଆଉ ଆମର ଆର୍ମି ଆମେ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛୁ କି ଆମର ଆର୍ମି ୟଙ୍ଗ ଆର୍ମି ଏ ଯେତେବେଳେ ମୁଇଁ ନର୍ଥ ଇଷ୍ଟ କମ୍ପାନି କମାଣ୍ଡର ଥିଲି ମୋତେ 28 ବର୍ଷ ହେଇଥିଲା ତ ମୁଇଁ ସବୁବେଳେ କହେକି ହାତ ଉପର କର ମେରେ ସେ କନ୍ ବଡ଼େ ହେଁ କନ୍ ଛୋଟେ ହେଁ ଖାଲି 4-5 ଆମର ସେକ୍ସନ୍ କମାଣ୍ଡର ମାନଙ୍କର ଆଉ ଜେ ସି ଓ ମାନଙ୍କର ହାତ ଉପର ହୁଏ ମନୁ ବଡ଼ ବାକି 90% ମନୁ ସାନ୍ ତ ଇଣ୍ଡିଆନ୍ ଆର୍ମି ଇଜ୍ ଦମ୍ ବାଲା ଆର୍ମି ପୁରା ୟୁବା ଆର୍ମି ଏ ପୁରା ୟୁଥ ଆର୍ମି ଏ ଆଉ ସବୁବେଳେ ଫିଟ୍ ଆର୍ମି ଏ ଆମର ଏତ 58 ଇୟର୍ସ ତକ 60 ଇୟର୍ସ ତକ ଆର୍ମି ନାଇଁ ରହେ ଆଉ 17-18 ବର୍ଷ ଯିବା ଆଉ 17-18 ବର୍ଷ କରିକିରି ସେବାନିବୃତ୍ତି ହୁଏ ତାର ନେକ୍ସଟ ଲାଇଫ୍ ଘରେ ଷ୍ଟାର୍ଟ କରିବା ଫର୍ ଯବାନ୍ସ ଅଫିସର ବି ସେନ୍ତା ଅଫିସର ବି ବାଲ୍ ସଫେଦ ହେବାର ତକ ନାଇଁ ରହେ ସେନ ତ ଜୋସ୍ ପୁରାପୁରି ଅଛେ ବରକରାର ଅଛେ।